हाय हेलो नमस्कार जय जगन्नाथ। आशा करছি ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯେମିତିକି ମୋର ଆଜି ଡେ 34। ତ ଡେ 34ରେ ମୁଁ ଯେଉଁ କାଲି କାମ କରିଥିଲି ଆଜି ଆଉ ଆସିକି ମୁଁ ଶୋଇ ନାହିଁ। ନିଦ ଟୋଟାଲି ଆସିଲାନି। ତ ଅପେକ୍ଷା କରି କରି ମୁଁ ଭାବିଲି ଆଉ 5ଟା ହେଲାଣି ଆଉ କ'ଣ ଶୋଇବେ। ମୋବାଇଲ ଅନଲାଇନ୍ ଅନ୍ କରିଦେବି। ଆକ୍ଚୁଆଲି କି ଆଜି 20 ତାରିଖ ଆଜି ପ୍ରଧାନମନ୍ତ୍ରୀ ଆସିବାର ଥିଲା। ସନ୍ଧ୍ୟାବେଳକୁ ରୋଡ଼ ଫୋଡ଼ ଜାମ୍ ରହିବ କ'ଣ କହିବ ସବୁ ବ୍ୟାରିକେଡ଼ ଏଠି ବାନ୍ଧି ଦେଇଛନ୍ତି। ସେପଟେ ରୋଡ଼ କ୍ଲୋଜ୍ ବୋଲି ସେଠି ବ୍ୟାରିକେଡ଼ ଲଗା ହେଇଥିଲା। ଲାଗୁଥିଲା କି ରାତିରେ କ୍ଲୋଜ୍ ରହିବ। ତ ସେଥିପାଇଁ ମୋତେ ନିଦ ବି ଆସିଲାନି। ମୁଁ ସେଥିପାଇଁ ଭାବିଲି କି ତ ସକାଳୁ ଅନ୍ କରିଦେଉଛି। ଅନ୍ କଲା ପରେ ଦେଖିବା ଆଉ। ଅନ୍ କଲା ପରେ ତ ଅର୍ଡ଼ର ବାଜିଥିଲାନି। ବହୁତ ଟାଇମ୍ ଅପେକ୍ଷା କଲି। ଅପେକ୍ଷା କଲା ପରେ 7:30ରେ ଗୋଟେ ଅର୍ଡ଼ର ବାଜିଥିଲା। ପ୍ରଥମ ଅର୍ଡ଼ର ହୋଟେଲ ପ୍ରିୟାରେ ବାଜିଥିଲା। ତ ସେଠି ଯାଇଥିଲି ଅର୍ଡ଼ର ପିକଅପ୍ କରିଥିଲି। ଏମିତି ଗୋଟେ ପରେ ଗୋଟେ ଅର୍ଡ଼ର ତ ବାତିଲାନି। ସବୁ 4ଟା ଅର୍ଡ଼ର ଆଜି କମ୍ପ୍ଲିଟ୍ ହେଲା। ଅର୍ଡ଼ର ଥିଲାନି। ତ ଯାଇ ଅର୍ଡ଼ର ପିକଅପ୍ କଲା ପରେ ମୋର ଟୋଟାଲ୍ ଆଜି 4ଟା ଅର୍ଡ଼ର ହେଇଥିଲା। କିନ୍ତୁ ବହୁତ ଟାଇମ୍ ମାନେ ଅପେକ୍ଷା ଏତେ କୁହନି ଏବେ ଆଖିର ନିଦ ଥିଲା କିନ୍ତୁ ବହୁତ ଟାଇମ୍ ଏଠି ଅପେକ୍ଷା କରିବାକୁ ପଡ଼ିଥିଲା। ଏମିତି 11ଟା ହେଇଯାଇଥିଲା। 11ଟା ହେଲା ପରେ ମୋ ଟାଇମ୍ ହେଲା ପରେ କେତେ ଘଣ୍ଟା 5 ଘଣ୍ଟା 24 ମିନିଟ୍ ଡ୍ୟୁଟି କରିଥିଲି। ଟୋଟାଲ୍ 4ଟା ଅର୍ଡ଼ର ମାନିବାକୁ ପଡ଼ିବ। ସକାଳୁ ମୁଁ କେବେ କରିଥିଲିନି ଆଜି 114 ଟଙ୍କା ହେଇଛି। ପ୍ଲସ୍ ଆଜି ଏତିକି ଡେରେ ମୁଁ ଜାଣିନି ସନ୍ଧ୍ୟାବେଳକୁ ଚାନ୍ସ ମିଳିବ କି ନାହିଁ ମୁଁ ଜାଣିନି। ଦେଖିବା କ'ଣ ହେବ। ତ 11ଟା ବେଳେ ଶୋଇଲା ପରେ ମୁଁ ଆସିକି ରୁମ୍ ପହଞ୍ଚିଥିଲି। ରୁମ୍ ପହଞ୍ଚିଲା ପରେ ତାପରେ ଆମେ ବାହାରି ଯାଇଥିଲୁ ଯେହେତୁ ପ୍ରଧାନମନ୍ତ୍ରୀକି ଦେଖିବାର ସୁଯୋଗ ମିଳିବ ସେଥିପାଇଁ ଆମେ ବାହାରି ଯାଇଥିଲୁ। ଫ୍ରେଶ୍ ହେଇକି ଖାଇ ପିଇକି ବାହାରି ଯାଇଥିଲୁ। ବାହାରିଲା ପରେ ତ ସେଠି ଯାଇକି ଦେଖିଲା ବେଳକୁ ବହୁତ ଲମ୍ବା ଚାଲିବାକୁ ପଡ଼ିଲା। ଯାଇକି ଦେଖିଲା ବେଳକୁ ତ ଗାଡ଼ି ଫାଡ଼ି କିଛି ଛାଡ଼ୁନାହାନ୍ତି। ଆଉ ଗାଡ଼ି ନେଲେନି। ଚାଲିଗଲୁ। ଚାଲିଗଲା ପରେ ସେଠି ବହୁତ ସାରା ଲୋକ ଥିଲେ। ବହୁତ ସାରା ଏତେ ଭିଡ଼ ଯେ 2ଟା ରୋଡ଼ ଜାମ୍ ମାନେ ଚିନ୍ତା କରିପାରୁଥିବ। କ'ଣ କହିବି ଭିଡ଼ିଓରେ ଦେଖିକି ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ ଭିଡ଼ିଓରେ କିଛି କହିଲା ବେଳେ ନାହିଁ। ମାନେ କ'ଣ କହିବି ମୁଁ ତ ପଲିଟିସିଆନ୍ ବିଷୟରେ କିଛି କହିବାକୁ ହିଁ ଚାହେଁନି। ବହୁତ କିଛି ମନ ଭିତରେ ଆସୁଛି କିନ୍ତୁ କିଛି କହିବାକୁ ଇଚ୍ଛା ହେଉନି। ଯେହେତୁ ପଲିଟିସିଆନ୍ ମୋର ଇଣ୍ଟରେଷ୍ଟ ହିଁ ନାହିଁ ସେମିତି କିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ ବୋଲି ମୋର ଟିକେ ଇଚ୍ଛା ଥିଲା ତାଙ୍କୁ ଦେଖିବାର। ତ ସେଥିପାଇଁ ନହେଲେ ମୋର ପଲିଟିସିଆନ୍ ଉପରେ କିଛି କହିବାର କିଛି ନାହିଁ। ନହେଲେ ମନ ଭିତରେ ବହୁତ କିଛି ଆସୁଛି। ଯେହେତୁ ସେ ପ୍ରଧାନମନ୍ତ୍ରୀ କିଛି କହିହେବନି ଆମର କିଛି କହିବାର ନାହିଁ। ଯାହା ଅପେକ୍ଷା କଲା ପରେ ବହୁତ ଟାଇମ୍ ଅପେକ୍ଷା କଲା ପରେ କମ୍ ସେ କମ୍ ଗୋଟେ 3 ଘଣ୍ଟା 3.5 ଘଣ୍ଟା ପରେ ଅପେକ୍ଷା କଲା ପରେ ଯାହା ସୁଯୋଗ ମିଳିଥିଲା ଦେଖିବାକୁ ସେ ଆସିଥିଲେ। ଜଷ୍ଟ ମୁଁ ଖାଲି ଟିକେ ସ୍ଲୋ ମୋସନ୍ କରିଥିଲି। ଜଷ୍ଟ 2 ମିନିଟ୍। ତାପରେ ଆଗରେ ଯେତେଟା ଗାଡ଼ି ପଛରେ ସେତେଟା ଗାଡ଼ି ଫାଇନାଲି ଗାଡ଼ି ପାଖକୁ ଆସି ପହଞ୍ଚି ଯାଇଥିଲା। ତ ଏତେ ତ ହେଇଥିଲା ରେକର୍ଡ଼ିଂ ଯାହା ବି ହେଇଥିଲା ଆଉ ସେତିକିଟା ଦେଖା ହେଇଥିଲା। ବାସ୍ ଏତିକି ପାଇଁ କେତେ ସମୟ ଅପେକ୍ଷା କରିଥିଲେ। କେତେ ଲୋକ କୋଉଠୁ ଆସିଥିଲେ। କୋଉ ଡିଷ୍ଟ୍ରିକ୍ଟରୁ କିଏ ଆସିଥିଲା କିଛି ଠିକଣା ନାହିଁ। ଲକ୍ଷ ଲକ୍ଷ ଲୋକ ଯାହା ସେତିକିରେ ସରିଗଲା। ଆଜି ଆଉ ଡ୍ୟୁଟି କରିହେବ କି ନାହିଁ ମୁଁ ଜାଣିନି। ତ ରାତିରେ ତ ଶୁଆ ହେଇଥିଲାନି। ତ ଗଲା ପରେ ଜଣାପଡ଼ିବ। ରହୁଛି କାଲିକି ଦେଖାଯିବ। ଜୟ ଜଗନ୍ନାଥ।